ଯୁଗରେ ଏମିତି ଅନେକ କଥା ମଣିଷକୁ ଆଶ୍ଚର୍ଯ୍ୟ କରୁଛି। ପଥରକୁ ପିଟିଲେ ସେଥିରୁ ବାହାରୁଛି ଘଣ୍ଟିର ଶବ୍ଦ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଚିଲିକି ଧରା ଗାଁ ଘଣ୍ଟେଶ୍ୱରୀ ମନ୍ଦିର ନିକଟରେ ପଥରରୁ ଘଣ୍ଟିର ଶବ୍ଦ ବାହାରୁଥିବା କଥା ଅବିଶ୍ୱାସ ମନେ ହେଉଥିଲେ ବି ସତ। ବର୍ଷାରେ ବିଳମ୍ବ ହେଲେ ଏଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ଦ୍ୱାରା ଭଲ ବର୍ଷା ହୁଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଚିଲିକାଧରା ଗାଁ। ଗାଁର ଏହି ଛୋଟ ପାହାଡ଼ ଉପରେ ଘଣ୍ଟେଶ୍ୱରଙ୍କ ମନ୍ଦିର। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ଏବେ ବି ରହସ୍ୟମୟ ଏଠାକାର ମନ୍ଦିର ଓ ଏହାକୁ ନେଇ ବିଶ୍ୱାସ। ମନ୍ଦିର ପାଖରେ ଥିବା ଛୋଟ ବଡ଼ ପଥରକୁ ପିଟିଲେ ଏଥିରୁ ବାହାରୁଛି ଘଣ୍ଟିର ଶବ୍ଦ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ତଥାପି କାହିଁ କେଉଁ କାଳରୁ ପଥରରୁ ଘଣ୍ଟିର ଶବ୍ଦ ଅଞ୍ଚଳରେ ସୃଷ୍ଟି କରିଛି ଭିନ୍ନ ଏକ ବିଶ୍ୱାସ। ଅନେକ ବର୍ଷ ତଳେ ଅଞ୍ଚଳର କିଛି ଗାଈ ଚରାଳି ଏନେଇ ଜାଣିବାକୁ ପାଇଥିଲେ। ପରେ ପରେ ଏଠାରେ ପଥରକୁ ପୂଜାର୍ଚ୍ଚନା କରାଯାଉଛି। ଏଠି ଗୋଟେ ଠାକୁର ଆସ୍ଥାନ ରହିଯାଇଛି, ଆଉ ପଥର ଯେତିକି ଅଛି 2 3ଟା ପଥର ଭଲ ବାଜେ। ତେଣୁକରି ଆମେ ସାନ୍ତାଳିକ ଜାତି କହିଲେ ଯେ ଆମର ତ କିନ୍ତୁ ମାରାବୁରୁଟା ଆମର ବିଶ୍ୱାସ। ପୂର୍ବପୁରୁଷମାନେ ଏଠି ବିଶ୍ୱାସ ଗୋଟେ ଶକ୍ତି ଅଛି, କାହିଁକି ନା ପୂଜା ଆରାଧନା କରୁଥିଲେ। କାହିଁକି ପୂଜା ଆରାଧନା କରୁଥିଲେ ନା, ଏଇ ଅଞ୍ଚଳରେ ବର୍ଷା ପାଣି ନହେଲେ ପୂଜା ଆରାଧନା କଲେ ବର୍ଷା ପାଣି ମଧ୍ୟ ଭଲ ହୁଏ, ତେଣୁ ଚାଷ ମାସ ମଧ୍ୟ ଭଲ ହୁଏ। ଏଠି ଗୋଟେ ବିଶ୍ୱାସ ଅଛି, ଭଗବାନଙ୍କର ଗୋଟେ କୃପା ଅଛି। ତେଣୁ ଆମ ଗାଁ ଲୋକମାନେ ସମସ୍ତେ ବିଶ୍ୱାସ ଭକ୍ତି ଅଛି, ତେଣୁ ଆସି ଏଠି ସମସ୍ତେ ଉତ୍ସାହିତ କରନ୍ତି ଆଉ ଜାଗର ପର୍ବ ପାଳନ ଗୁଡ଼ା ସବୁ ପାଳନ କରାଯାଉଛି। ବର୍ଷା ପାଇଁ ସ୍ଥାନୀୟ ଆଦିବାସୀ ପଥରକୁ ପୂଜା ସହ ବାଜାର ତାଳେ ତାଳେ ନାଚ ଗୀତ କରୁଥିଲେ। କାହିଁ କେଉଁ କାଳରୁ ଚଳି ଆସିଥିବା ଏଭଳି ପରମ୍ପରା ଏବେ ମଧ୍ୟ ଅତୁଟ ରହିଛି। ପ୍ରତିବର୍ଷ ଆଷାଢ଼ ମାସରେ ସ୍ଥାନୀୟ ଆଦିବାସୀ ଘଣ୍ଟେଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। 2014 ମସିହାରେ ଗାଁ ଲୋକେ ଏଠାରେ ଏକ ଶିବ ମନ୍ଦିର ସ୍ଥାପନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଏକ ଆଧ୍ୟାତ୍ମିକ ଓ ପ୍ରତ୍ୟକ୍ଷ ପୀଠ ଭାବେ ଏହି ସ୍ଥାନର ରହିଛି ସ୍ୱତନ୍ତ୍ର ଗୁରୁତ୍ୱ। ଯେବେ ବର୍ଷା ହୁଏନି ଆସି ପୂଜା କରୁଥିଲେ, ତ ସେଇ ସଂସ୍କୃତିକୁ ନେଇକି ଆମେ ବର୍ତ୍ତମାନ ବି ପୂଜା କରି ଆସୁଛୁ। ଆଉ ଯେବେ ପୂଜା କରୁ, ସେଇ ଯେଉଁଦିନ ପୂଜା କରୁ ସେଇଦିନ ବର୍ଷା ହୁଏ ଏବଂ ଚାଷ ବି ଭଲ ହୁଏ। ଆଉ ତାକୁ ନେଇକରି ଆମେ ଏ ପୂଜାକୁ ଆଗକୁ ବଢ଼େଇବା ପାଇଁ ଆମେ ଗୋଟେ ମନ୍ଦିର ସ୍ଥାପିତ କଲୁ। ଇଏ ହେଉଛି 2014 ମସିହାରେ ଗୋଟେ ଶିବ ମନ୍ଦିର ସ୍ଥାପିତ କଲୁ ଆଉ ଏଠି ଆମେ ପୂଜା କରି ଆସୁଅଛୁ। ସାଧାରଣ ମଣିଷର ବିଶ୍ୱାସକୁ ଜିଣି ପାରିଛି ଚିଲିକାଧାରା ଗାଁର ପଥରର ବିସ୍ମୟ। ପ୍ରଥା ପରମ୍ପରା ଭିତରେ ଏବେ ମଧ୍ୟ ରହସ୍ୟମୟ ହୋଇ ରହିଛି ଘଣ୍ଟି ଭଳି ଶବ୍ଦ କରୁଥିବା ପଥର। ଘଟଗାଁରୁ ସମୀର ପ୍ରଧାନ,